ଆସ କିଏ ଖାଇବ ରାଜା ଘର ବାବୁ ଘର ଖାନା। ରାଜା ଘର ଖାନା କ'ଣ ଓଡ଼ିଶାରେ? ପଖାଳ। ଆଉ ପଖାଳ ଖାଇଲା ପରେ ତ ଯାହା ହୁଏ ଆଉ ବାସ୍ ବଢ଼ିଆ ନିଦ। ହଉ ଚାଲନ୍ତୁ ଆଜି ପଖାଳ ସହିତ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ପଖାଳ ସହିତ ମୋର ହେଇଛି ଟିକେ ଭଜା, ତ ତାପରେ ଭାଜିଦେଲି ଟିକେ ବାଇଗଣ ବି, ତାକୁ ବି ଟିକେ ବେସନ ଦେଇକି ଭାଜିଦେଲି। ତାପରେ କ'ଣ ହେଲେ କି ସୁଜୁନା ଶାଗ ଖାଇଲେ ତ ସମସ୍ତେ ଜାଣିଥିବେ କ'ଣ ହୁଏ, ଆଖିର ପାୱାର ବଢ଼େ। ସୁଜୁନା ଶାଗରେ ବହୁତ ଭାଇଟାମିନ୍ସ ଅଛି। ତାପରେ ବଢ଼ିଆ ଜିନିଷ କ'ଣ ନା ଆଚାର ଖାଇ ବଢ଼ିବ ବିଚାର। ଯିଏ ଖାଇବ ଆଚାର ତାର ବଢ଼ିବ ବିଚାର। ତାପରେ ଆହୁରି କ'ଣ ଟିକେ ମିଳିଲା ନା ମୋତେ ମିକ୍ସଚର, ବାସ୍ ସେ ତ ଆହୁରି ଟେଷ୍ଟ ଟିକେ ବଢ଼େଇ ଦେବ ପଖାଳର, ଯାହାକୁ ଖାଇ କ'ଣ ହେବ ବଡ଼ ବିଚାର। ଥ୍ୟାଙ୍କ ୟୁ। ଆସନ୍ତୁ ସାଙ୍ଗମାନେ ସମସ୍ତେ ମିଶିକରି ଖାଇବା।